ଜଗତରେ ପାଇବୁନି ଏମିତି ଠାକୁରଟିଏ ଭଗତ ହାତରୁ ଯିଏ ସ୍ନେହରେ ମାଗିକି ଖାଏ ଭଗତିରେ ଦେଲେ ତାକୁ ରାଧିକି କାଣିଛେ ଖୁଦା ସେଇ ଖୁଦା ହେଇଯାଏ ଅବଢା ମହାପ୍ରସାଦ सर्वव्यापी ठाकुर से सबुठी ଥାଏ ଅନ୍ନ ପୂଜେ ରଖେ ତାକୁ ମାରିବା କିଏ ଆସୁରେ କଳା ପାହାଡ଼ ହଜାରେ ଥର ଥିବ ଏ ଶ୍ରୀମନ୍ଦିର ସିଂହ ଦୁଆର ଉଡୁଛି ସେଇ ପତିତ ପାବନ ମହାନେତା ସିଏ ମୋ ଜଗନ୍ନାଥ ତା ବିନୁ ଶ୍ରୀହୀନ ସାରା ଜଗତ ସିଏ ମୋ ଜଗନ୍ନାଥ ता बिनु श्रीहीन सारा जगत।